ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଆସୁଥିବା ଗଣିତର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇ ଆସିଛି, ତା ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଆୟତଚିତ୍ରର ଶୀର୍ଷ ସଂଖ୍ୟା କେତେ? ଅପସନ୍ ଏ ଦେଇଛି 1ଟି, ଅପସନ୍ ବି ଦେଇଛି 2ଟି, ଅପସନ୍ ସି ଦେଇଛି 3ଟି, ଅପସନ୍ ଡି ଦେଇଛି 4ଟି। ପିଲାମାନେ ଦେଖ, ଇଏ ଏକ ଆୟତଚିତ୍ର, ଇଏ ଏକ ଆୟତଚିତ୍ର। ଏହାର କେତୋଟି ଶୀର୍ଷ? 1, 2, 3, 4ଟି। ତେଣୁ ଆୟତଚିତ୍ରର ଶୀର୍ଷ ସଂଖ୍ୟା ହେଉଛି 4ଟି। ଅପସନ୍ ଡି ହେଉଛି ଠିକ୍ ଉତ୍ତର, 4ଟି। 2 ନମ୍ବର ପ୍ରଶ୍ନ, ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳ ରେଖା ଟଣାଯାଇପାରିବ? ଅପସନ୍ ଏ ଦେଇଛି ଅସଂଖ୍ୟ, ଅପସନ୍ ବି ଦେଇଛି ଗୋଟିଏ, ଅପସନ୍ ସି ଦେଇଛି 2ଟି, ଅପସନ୍ ଡି ଦେଇଛି 3ଟି। ପିଲାମାନେ ଦେଖ, ଦୁଇଟି ବିନ୍ଦୁ, ଇଏ ଗୋଟିଏ ବିନ୍ଦୁ, ଇଏ ଗୋଟିଏ ବିନ୍ଦୁ। ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳରେଖା ଟଣାଯାଇପାରିବ? ଦେଖ, ଦୁଇଟି ବିନ୍ଦୁକୁ ସ୍ପର୍ଶ କରିବା ପାଇଁ ଗୋଟିଏ ସରଳରେଖା ଟଣାଯିବ ନା ନାହିଁ? ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଏକଟି ସରଳରେଖା ଅଙ୍କନ କରାଯାଇପାରିବ। ଅପସନ୍ ବି ହେଉଛି ଠିକ୍ ଉତ୍ତର, 1ଟି। 3 ନମ୍ବର ପ୍ରଶ୍ନ, କେଉଁ ଘନବସ୍ତୁର ସମସ୍ତ ଧାର ପରସ୍ପର ସମାନ? ଅପସନ୍ ଏ ଦେଇଛି ସମଘନ, ଅପସନ୍ ବି ଦେଇଛି ଆୟତଘନ, ଅପସନ୍ ସି ଦେଇଛି ଗୋଲକ, ଅପସନ୍ ଡି ଦେଇଛି ସିଲିଣ୍ଡର। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସମଘନ। ସମଘନର ସମସ୍ତ ଧାର ପରସ୍ପର ସମାନ। 4 ନମ୍ବର ପ୍ରଶ୍ନ, 259କୁ ଅଙ୍କରେ ଲେଖିଲେ କ'ଣ ହେବ? ଅପସନ୍ରେ ଦେଇଛି 295, 269, 249, 259। ଇଏ ହେଉଛି ଠିକ୍ ଉତ୍ତର, 259। 5 ନମ୍ବର ପ୍ରଶ୍ନ, 900 ଯୁକ୍ତ 90 ଯୁକ୍ତ 9 ସମାନ କେତେ? ଅପସନ୍ ଦେଇଛି 900, ଅପସନ୍ ବି ଦେଇଛି 999, ଅପସନ୍ ସି ଦେଇଛି 990, ଅପସନ୍ ଡି ଦେଇଛି 909। ପିଲାମାନେ ଦେଖ, କ'ଣ ଦେଇଛି? 900 ଯୁକ୍ତ 90 ଯୁକ୍ତ 9, ତା ଅର୍ଥ ଆମେ 900ରେ 90 ମିଶାଇ ଦେବା, ତା ସହିତ 9 ମିଶାଇବା, କେତେ ହେଲା? 9ର 0 ମିଶିଲେ ସେଇ 9, କେତେ ହେଲା? 9, ଇଏ 9କୁ 9, ଇଏ 9କୁ 9, କେତେ ହେଲା? 999। ଅପସନ୍ ବି ହେଉଛି ଠିକ୍ ଉତ୍ତର, 999। 6 ନମ୍ବର ପ୍ରଶ୍ନ, 227ରୁ 232 ମଧ୍ୟରେ କେତୋଟି ମଧ୍ୟବର୍ତ୍ତୀ ସଂଖ୍ୟା ଅଛି? ଅପସନ୍ ଏ ଦେଇଛି 5ଟି, ଅପସନ୍ ବି ଦେଇଛି 4ଟି, ଅପସନ୍ ସି ଦେଇଛି 6ଟି, ଅପସନ୍ ଡି ଦେଇଛି 3ଟି। ପିଲାମାନେ ଦେଖ, 227ରୁ 232 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଦେଖ, 227 ପରବର୍ତ୍ତୀ ସଂଖ୍ୟା କେତେ ହେବ? 228, 229, 230, ତାପରେ 231। କେତୋଟି ସଂଖ୍ୟା ହେଲା? 1, 2, 3, 4ଟି। ଅପସନ୍ ବି ହେଉଛି ଠିକ୍ ଉତ୍ତର, 4ଟି। ସାଧାରଣ ପ୍ରଶ୍ନ, ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟ ପ୍ରଭେଦ କେତେ? ଅପସନ୍ ଏ ଦେଇଛି 3ଟି, ଅପସନ୍ ବି ଦେଇଛି 2ଟି, ଅପସନ୍ ସି ଦେଇଛି 1ଟି, ଅପସନ୍ ଡି ଦେଇଛି 0। ଦେଖ ପିଲାମାନେ, ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା, 3 ଏକ ଅଯୁଗ୍ମ ସଂଖ୍ୟା, 5 ଏକ ଅଯୁଗ୍ମ ସଂଖ୍ୟା ମଧ୍ୟ ପ୍ରଭେଦ, ତା ଅର୍ଥ 5ରୁ 3 ଆମେ ବିୟୋଗ କରିଦେବା, କେତେ ହେଲା? 2। ଅପସନ୍ ଅଛି କି? ଅପସନ୍ ବି ହେଉଛି 2, ଅପସନ୍ ବି ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, ଦୁଇଟି ଯୁଗ୍ମ ସଂଖ୍ୟାର ବିୟୋଗ ଫଳ କେଉଁ ସଂଖ୍ୟା ହେବ? ଅପସନ୍ ଏ ଦେଇଛି ଅଯୁଗ୍ମ ସଂଖ୍ୟା, ଅପସନ୍ ବି ଦେଇଛି ଯୁଗ୍ମ ସଂଖ୍ୟା, ଅପସନ୍ ସି ଦେଇଛି 0, ଅପସନ୍ ଡି ଦେଇଛି ଉଭୟ। ପିଲାମାନେ ଦେଖ, ଦୁଇଟି ଯୁଗ୍ମ ସଂଖ୍ୟାର ବିୟୋଗ ଫଳ, 2 ଏକ ଯୁଗ୍ମ ସଂଖ୍ୟା ଏବଂ 4 ଏକ ଯୁଗ୍ମ ସଂଖ୍ୟା, ଏମାନଙ୍କ ବିୟୋଗ ଫଳ, ତା ଅର୍ଥ କ'ଣ କରିବା? ବଡ଼ ସଂଖ୍ୟାରେ ସାନ ସଂଖ୍ୟା ବିୟୋଗ କରିବା। 4ରୁ 2 ବିୟୋଗ କଲେ କେତେ ହେବ? 4ରୁ 2 ବିୟୋଗ କଲେ କେତେ ହେବ? 2 ହେବ। 2 ଏକ କି ସଂଖ୍ୟା, ଯୁଗ୍ମ ନା ଅଯୁଗ୍ମ? 2 ଏକ ଯୁଗ୍ମ ସଂଖ୍ୟା, ଆମେ ଜାଣିଛନ୍ତି ହେଉଛି ଠିକ୍ ଉତ୍ତର, ଯୁଗ୍ମ ସଂଖ୍ୟା। 9 ପ୍ରଶ୍ନ, ଇଂରାଜୀ ବର୍ଷର ପ୍ରଥମ ମାସର ନାମ କ'ଣ? ଅପସନ୍ ଏ ଦେଇଛି ଫେବୃଆରୀ, ଅପସନ୍ ବି ଦେଇଛି ଜାନୁଆରୀ, ଅପସନ୍ ସି ଦେଇଛି ଏପ୍ରିଲ, ଅପସନ୍ ଡି ଦେଇଛି ମାର୍ଚ୍ଚ। ଠିକ୍ ଉତ୍ତର ହେଉଛି ଅପସନ୍ ବି, ଜାନୁଆରୀ। 10 ନମ୍ବର ପ୍ରଶ୍ନ, ନିମ୍ନ ଯୋଡ଼ି ମଧ୍ୟରୁ କେଉଁଠି ବଡ଼? ଅପସନ୍ ଏ ଦେଇଛି 899 ସମାନ 999, ଅପସନ୍ ବି ଦେଇଛି 899। Greater than 999। Option C ଦେଇଛି 899 ଲେସ୍ ଦ୍ୟାନ୍ 999। କୌଣସିଟି ଠିକ୍ ନୁହେଁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 899 ଠାରୁ 999 ବଡ଼ ଅଟେ। 11 ପ୍ରଶ୍ନ, ଯେଉଁ ସଂଖ୍ୟାଟି 384ରୁ 169 ବେଶୀ, ସେହି ସଂଖ୍ୟାଟି କେତେ? ଅପସନ୍ ଏ ଦେଇଛି 553, ଅପସନ୍ ବି ଦେଇଛି 503, ଅପସନ୍ ସି ଦେଇଛି 543, ଅପସନ୍ ଡି ଦେଇଛି 563। ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ଯେଉଁ ସଂଖ୍ୟାଟି 384ରୁ 169 ବେଶୀ। ତା ଅର୍ଥ କ'ଣ କରିବା? 384ରେ 169 ଯୋଗ କରିଦେବା। କେତେ ହେଲା? 9 4 13, 3 ରଖି ନେଲା 1, 8 6 14, 1 15, 5 ରଖି ନେଲା 1, 3 4 1 5। କେତେ ହେଲା? 553। ଅପସନ୍ ଅଛି କି? ଅପସନ୍ ଏ ଦେଇଛି 553, ଇଏ ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାରେ 38 ଯୋଗ କରି ଯୋଗଫଳରୁ 72 ବିୟୋଗ କଲେ ବିୟୋଗଫଳ 34 ହେବ? ଅପସନ୍ ଏ ଦେଇଛି 68, ଅପସନ୍ ବି ଦେଇଛି 106, ଅପସନ୍ ସି ଦେଇଛି 76, ଅପସନ୍ ଡି ଦେଇଛି 96। ଦେଖ ପିଲାମାନେ, ଏଇଭଳି ପ୍ରଶ୍ନ ଥିଲେ ଆମେ କ'ଣ କରିବା? ଆଗେ କେତେ ସଂଖ୍ୟାଟି କେତେ ଦେଇଛି? 34। ଆମେ 34 ଲେଖିଦେବା। ଏଠି କ'ଣ ଦେଇଛି? 72 ବିୟୋଗ କଲେ, ତା ଅର୍ଥ ବିୟୋଗ ଫଳର ବିପରୀତ କ'ଣ? ଯୋଗ କରିବା। ତାଥର 34ରେ ଆମେ 72 ଯୋଗ କରିଦେବା। କେତେ ହେବ? 4 2 ମିଶିଲେ 6କୁ 6, 7 3 10, କେତେ ହେଲା? 106। ଏଠି କ'ଣ ଦେଇଛି? 38 ଯୋଗ କରି, ତା ଅର୍ଥ 106ରେ 38 ବିୟୋଗ କରିଦେବା। 106 38 ବିୟୋଗ କରିଦେବା। କେତେ ହେଉଛି ପିଲାମାନେ? 6ରୁ 8 ବିୟୋଗ କରିହେବ ନା, 1 ସ୍ଥାନ ହେଲା 16, 16 8 ଗଲେ 8କୁ 8, ଏଠି କେତେ ଅଛି? 9, 9 3 ଗଲେ 6କୁ 6। କେତେ ଉତ୍ତର ହେଲା? 68। ଅପସନ୍ ହେଉଛି ଠିକ୍ ଉତ୍ତର 68। 68ରୁ 36 ଯୋଗ କରି ଯୋଗଫଳରୁ 72 ବିୟୋଗ କଲେ ବିୟୋଗଫଳ 34 ହେବ। 13 ନମ୍ବର ପ୍ରଶ୍ନ, ଗୋଟିଏ ଗୋରୁ ହାଟକୁ 556ଟି ବଳଦ ଓ 220ଟି ଗାଈ ବିକ୍ରି ଲାଗି ଅଣାଯାଇଥିଲା। ଯଦି ସେଦିନ 236ଟି ବଳଦ ଓ 73ଟି ଗାଈ ବିକ୍ରି ହୋଇଥାନ୍ତି, ତେବେ ମୋଟରେ କେତୋଟି ଗୋରୁ ବିକ୍ରି ନ ହୋଇ ଫେରିଗଲେ? ଅପସନ୍ ଏ ଦେଇ 147, ଅପସନ୍ ବି ଦେଇ 320, ଅପସନ୍ ସି ଦେଇ 467 ଏବଂ ଅପସନ୍ ଡି ଦେଇଛି 309। ପିଲାମାନେ ଦେଖ, ମୋଟ କେତେ ବିକ୍ରି ହେବା ପାଇଁ ଆସିଥିଲା? କ'ଣ କରିବା? 556 220 ଯୋଗ କରିଦେବା। 556ରେ 220 ଯୋଗ କରିଦେବା। କେତେ ହେଲା? 6କୁ 6, 5 2 7କୁ 7, 5 2 7କୁ 7, କେତେ ହେଲା? 776ଟି। ସେଥିମଧ୍ୟରୁ କେତୋଟି ଗାଈ ବିକ୍ରି ହେଇଛନ୍ତି? ମୋଟ ଉପରେ 236ଟି ବଳଦ ଏବଂ 73ଟି ଗାଈ ଯୋଗ କରିଦେବା। କେତେ ହେଲା? 6 3 9, 7 3 10, 0 1, 309। ତେଣୁ ଆମର ଏତିକିଟି ମୋଟ ଉପରେ 776ଟି ଗୋରୁ ଆସିଥିଲେ, 309ଟି ଗୋରୁ ବିକ୍ରି ହେଲେ, ଆଉ ଅବଶିଷ୍ଟ କେତେ ଫେରିଗଲେ? 76ରେ 309 ଆମେ ବିୟୋଗ କରିଦେବା। 309 ବିୟୋଗ କଲେ କେତେ ହେବ? 6ରୁ 9 ବିୟୋଗ କରି ହେବ ନା, 1 ଥାନ ହେଲା 16, 16 9 ଗଲେ 7କୁ 7, ଏଠି ହେଲା 6କୁ 6, ଏ 7ରୁ 3 ଗଲେ 4 4, କେତେ ହେଲା? 467। ଅପସନ୍ ସି ହେଉଛି ଠିକ୍ ଉତ୍ତର, 467। 14 ପ୍ରଶ୍ନ, ଯଦି ସ୍ୱାଧୀନତା ଦିବସରେ ଗୋଟିଏ ବିଦ୍ୟାଳୟରେ ପ୍ରତ୍ୟେକ ପିଲାଙ୍କୁ 3ଟି କରି ଲଡ଼ୁ ଦିଆଯାଏ, ତେବେ 125 ଜଣ ପିଲାଙ୍କୁ ଯେତୋଟି ଲଡ଼ୁ ଦିଆଗଲା ତାହା 400 ଠାରୁ କେତେ କମ୍? ଅପସନ୍ ଏ ଦେଇଛି 10, ଅପସନ୍ ବି ଦେଇଛି 20, ଅପସନ୍ ସି ଦେଇଛି 25 ଏବଂ ଅପସନ୍ ଡି ଦେଇଛି 35। କ'ଣ ପ୍ରଶ୍ନ ଦେଇଛି? ବିଦ୍ୟାଳୟରେ ପ୍ରତ୍ୟେକ ପିଲାଙ୍କୁ 3ଟି କରି ଲଡ଼ୁ ଦିଆଯାଏ, 125 ଜଣ ପିଲା ଲଡ଼ୁ ନେବେ କେତୋଟି? କ'ଣ କରିବା? 125ରେ ଆମେ 3 ଗୁଣି ଦେବା। ଯଦି ପ୍ରତି ପିଲାଙ୍କୁ 3ଟି ଲଡ଼ୁ ଦିଆଯାଏ, 125 ଜଣ ପିଲାଙ୍କୁ କେତେ ଲଡ଼ୁ ଦିଆଯିବ? କ'ଣ କରିବା? 125 3 ଗୁଣି ଦେବା। 3 5 15, 5 ରଖି ନେଲା 1, 3 ଦିନ 6 1 7କୁ 7, 3 କେ 3, 375ଟି ଲଡ଼ୁ ତାଙ୍କୁ ଦିଆଯିବ। କିନ୍ତୁ 375 ଯେ 400 ଠାରୁ କେତେ କମ୍? କ'ଣ କରିବା? 400ରୁ 375 ବିୟୋଗ କରିଦେବା, କେତେ ହେଲା? 25। ଅପସନ୍ ଅଛି କି? ଅପସନ୍ ସି ଦେଇଛି 25। ଅପସନ୍ ସି ହେଉଛି ଠିକ୍ ଉତ୍ତର। 15 ପ୍ରଶ୍ନ, 24ଟି ଫୁଲତୋଡ଼ା ତିଆରି ହେବ। ଗୋଟିଏ ଫୁଲତୋଡ଼ାରେ 15ଟି ଫୁଲ ରହିଲେ ସମୁଦାୟ କେତୋଟି ଫୁଲ ଦରକାର ହେବ? ଅପସନ୍ ଏ ଦେଇଛି 360ଟି, ଅପସନ୍ ବି ଦେଇଛି 280ଟି, ଅପସନ୍ ସି ଦେଇଛି 260ଟି ଏବଂ ଅପସନ୍ ଡି ଦେଇଛି 380ଟି। କ'ଣ ଦେଇଛି ପିଲାମାନେ? 24ଟି ଫୁଲତୋଡ଼ା ତିଆରି ହେବ। ଗୋଟିଏ ଫୁଲତୋଡ଼ା କେତୋଟି ଫୁଲ ରହୁଛି? 15ଟି। 24ଟି ଫୁଲତୋଡ଼ାରେ ଫୁଲ ରହିବ। କ'ଣ କରିବା? 15 24 ଗୁଣିଦେବା, 15ରେ 24 ଗୁଣିଦେବା। ଦେଖ, 5 20, 0 ଦେଲା 2କୁ 2, 4କୁ 4, 2 6କୁ 6, 15 10, 0 ଦେଲା 1, 2 1 3। କେତେ ହେଲା? 0କୁ 0, 6କୁ 6, 3କୁ 3, 360। ଅପସନ୍ ଏ ଦେଇଛି 360 ହେଉଛି ଠିକ୍ ଉତ୍ତର, 360, 360। 16 ପ୍ରଶ୍ନ, ଦୁଇଟି ସଂଖ୍ୟାର ଗୁଣଫଳ 104, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 8 ହେଲେ ଅନ୍ୟ ସଂଖ୍ୟାଟି କେତେ? ଅପସନ୍ ଏ ଦେଇଛି 12ଟି, ଅପସନ୍ ବି ଦେଇଛି 13, ଅପସନ୍ ସି ଦେଇଛି 14 ଏବଂ ଅପସନ୍ ଡି ଦେଇଛି 15। କ'ଣ ପିଲାମାନେ ପ୍ରଶ୍ନ ଦେଇଛି? ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି 104, ଗୋଟିଏ ସଂଖ୍ୟା 8 ହେଲେ ଅନ୍ୟଟି କ'ଣ କରିବା? 104 8 ଆମେ ହରିଦେବା, 104ରେ 8 ଆମେ ଭାଗ କରିଦେବା। 8 କେ 8, 10ରୁ 8 ହେଲେ କେତେ? 2। 4 4 ଓହ୍ଲେଇ ପଡ଼ିଲା, 8 3 24। କେତେ ହେଲା ଉତ୍ତର? 13। 13 ହେଉଛି ଠିକ୍ ଉତ୍ତର, ଅପସନ୍ ବି ହେଉଛି ଠିକ୍ ଉତ୍ତର। 17 ପ୍ରଶ୍ନ, ଗୋଟିଏ ହରଣ ଅଙ୍କରେ ଭାଜକ 17, ଭାଗଫଳ 6 ଓ ଭାଗଶେଷ 12 ହେଲେ ଭାଜ୍ୟ କେତେ? ଅପସନ୍ ଏ ଦେଇ 104, ଅପସନ୍ ବି ଦେଇ 114, ଅପସନ୍ ସି ଦେଇ 84, ଅପସନ୍ ଡି ଦେଇ 84। ମୁଁ କ'ଣ ପିଲାମାନେ ପ୍ରଶ୍ନ ଦେଇଛି? ଭାଜକ ଦେଇ 17, ଭାଗଫଳ 6, ଭାଗଶେଷ 12, ଭାଜ୍ୟ କେତେ? ଭାଜ୍ୟ ସୂତ୍ର ହେଉଛି କ'ଣ? ଭାଜ୍ୟ ହେଉଛି ଭାଜକ ଗୁଣନ ଭାଗଫଳ, ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଇଏ ହେଲା ଭାଜ୍ୟ ସୂତ୍ର। ଭାଜ୍ୟ କେତେ ଦେଇଛି? ଭାଜ୍ୟ ଦେଇଛି 17। 17ରେ ଆମେ କେତେ ଗୁଣିବା? 6 ଗୁଣିବା। ଯେତିକି ଗୁଣଫଳ ହେବ ତା ଦେହରେ 12 ଆମେ ଯୋଗ କରିଦେବା। ଦେଖ ପିଲାମାନେ, 17 16 କେତେ? 17 16 102। 102ର 12 ଯୋଗ କଲେ କେତେ ହେବ? 114। ଅପସନ୍ ଅଛି କି? 114 ଅଛି କି? ଅପସନ୍ ବି ହେଉଛି ଠିକ୍ ଉତ୍ତର, 114। 18 ପ୍ରଶ୍ନ, ତୁମ ବିଦ୍ୟାଳୟରେ ଲମ୍ବଡିଆଁ ପ୍ରତିଯୋଗିତାରେ ଆରତୀ 5 ମି 20 ସେମି ଏବଂ ଅସୀମା 3 ମି 48 ସେମି ଲମ୍ବ ଡେଇଁଲେ। ଆରତୀ କେତେ ବେଶୀ ଡେଇଁଲା? ଅପସନ୍ ଏ ଦେଇଛି 1 ମି 62 ସେମି, ଅପସନ୍ ବି ଦେଇଛି 2 ମି 62 ସେମି, ଅପସନ୍ ସି ଦେଇଛି 1 ମି 72 ସେମି ଏବଂ ଅପସନ୍ ଡି ଦେଇଛି 2 ମି 72 ସେମି। କ'ଣ ପିଲାମାନେ ପ୍ରଶ୍ନ ଦେଇଛି? ଲମ୍ବଡିଆଁ ପ୍ରତିଯୋଗିତାରେ ଆରତୀ 5 ମିଟର 20 ସେମି ଡେଇଁଲା ଏବଂ ଅସୀମା 3 ମି 48 ସେମି ଡେଇଁଲା, କିଏ ଅଧିକା ଡେଇଁଲା? ଆରତୀ ଡେଇଁଲା, କେତେ ଅଧିକା ଡେଇଁଲା ଦେଇନି, ଆରତୀ କେତେ ବେଶୀ ଡେଇଁଲା? ଆମେ କ'ଣ କରିବା? ବିୟୋଗ କରିଦେବା। ତେଣୁ 5 ମି 20 ସେମିରେ, 5 ମି 20 ସେମିରୁ 3 ମି 48 ସେମି ବିୟୋଗ କରିବା। ଦେଖ ପିଲାମାନେ, 0ରୁ 8 ବିୟୋଗ କରିହେବନି, 1 ସ୍ଥାନ ହେଲା 10, 10ରୁ 8 ହେଲେ 2 କି 2। ଏଠି କେତେ ପିଲାମାନେ ଅଛି? 1, 1ରୁ କ'ଣ 4 ବିୟୋଗ କରିହେବ? କରିହେବନି, 1 ସ୍ଥାନ ହେଲା କେତେ? 11, 11 4 ଗଲେ 7କୁ 7। ଏଠି 1 ଥର ପଳେଇଛି, ଏଠି କେତେ ଅଛି? 4, 4 3 ପଡ଼ିଲେ 1, କେତେ ହେଲା? 1 ମି 72 ସେମି, 1 ମି 72 ସେମି। ଅପସନ୍ ଅଛି କି? ଅପସନ୍ ସି 1 ମି 72 ହେଉଛି ଠିକ୍ ଉତ୍ତର, ଅପସନ୍ ସି ହେଉଛି ଠିକ୍ ଉତ୍ତର, 1 ମି 72 ସେମି। 19 ପ୍ରଶ୍ନ, ଗୋଟିଏ ଗାଈ 3 ଲି 850 ମିଲି କ୍ଷୀର ଦେଲା ଓ ଆଉ ଗୋଟିଏ ଗାଈ ତା'ଠାରୁ 1250 ମିଲି କ୍ଷୀର ଅଧିକ ଦେଲା, ତେବେ ଦୁଇଟି ଗାଈ ମୋଟରେ କେତେ କ୍ଷୀର ଦେଲେ? ଅପସନ୍ ଏ ଦେଇଛି 5 ଲି 100 ମିଲି, ଅପସନ୍ ବି ଦେଇଛି 8 ଲି 950 ମିଲି, ଅପସନ୍ ସି ଦେଇଛି 9 ଲି 850 ମିଲି ଏବଂ ଅପସନ୍ ଡି ଦେଇଛି 7 ଲି 700 ମିଲି। ପିଲାମାନେ ପ୍ରଶ୍ନଟି ବାଗେଇ ଶୁଣିବା। ଗୋଟିଏ ଗାଈ 3 ଲି 850 ମିଲି କ୍ଷୀର ଦେଉଛି, ଅନ୍ୟ ଗାଈଟି କ'ଣ ପ୍ରଥମ ଗାଈ ଅପେକ୍ଷା 1250 ମିଲି ବା 1 250 ମିଲି ଅଧିକ କ୍ଷୀର ଦେଉଛି। ତେବେ ଦ୍ୱିତୀୟ ଗାଈଟି କେତେ କ୍ଷୀର ଦେଉଛି? କ'ଣ କରିବା? ଦୁଇଟାକୁ ଯୋଗ କରିଦେବା। 3 850 ମିଲି, 1250 ମିଲି ଯେ 1 250 ମିଲି ଯୋଗ କରିଦେଲେ ଯାହା ବାହାରିବ ସେଇଟା ଦ୍ୱିତୀୟ ଗାଈ କ୍ଷୀର ଦେଉଛି। ଯୋଗ କଲେ କେତେ ହେଉଛି ପିଲାମାନେ ଦେଖ ମିଲି। 0କୁ 0, 5 5 10, 0 ରଖିନେଲା 1, 8 2 10 11, 1 ରଖିନେଲା 1, 3 4 1 5, କେତେ ହେଲା? 5 100 ମିଲି। ଇଏ ଦେଉଛି ଦ୍ୱିତୀୟ ଗାଈ କ୍ଷୀର। ପ୍ରଥମ ଗାଈ କ୍ଷୀର ଦେଉଛି 3 850 ମିଲି, ଦ୍ୱିତୀୟ ଗାଈ କ୍ଷୀର ଦେଲା 5 100 ମିଲି। ଆମେ କ'ଣ କରିବା? ଦୁଇଟି ଗାଈ ମୋଟରେ କେତେ କ୍ଷୀର ଦେବ, ତା ଅର୍ଥ କ'ଣ? ମିଶାଇ ଦେବା। 5 100 ମିଲିରେ 3 850 ମିଲି ଯୋଗ କରିଦେବା। 5 0କୁ 0, 5କୁ 5, 8 1 9କୁ 9, 5 3 8, 8 950 ମିଲି। ଅପସନ୍ ଅଛି କି? ଅପସନ୍ ବି ଦେଇଛି 8 950 ମିଲି। ଇଏ ହେଉଛି ଠିକ୍ ଉତ୍ତର। ଅପସନ୍ ବି ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, କ୍ଷୀରବାଲା ପ୍ରତିଦିନ ଗୋବିନ୍ଦ ବାବୁଙ୍କ ଘରେ 1 250 ମିଲି କ୍ଷୀର ଦିଏ। ସେଦିନ 650 ମିଲି କମ୍ କ୍ଷୀର ଦେଲା, ତାହେଲେ ସେଦିନ ସେ କେତେ ପରିମାଣର କ୍ଷୀର ଦେଲା? ଅପସନ୍ ଏ ଦେଇଛି 600 ମିଲି, ଅପସନ୍ ବି ଦେଇଛି 1 600 ମିଲି, ଅପସନ୍ ସି ଦେଇଛି 1 900 ମିଲି, ଅପସନ୍ ଡି ଦେଇଛି 1 400 ମିଲି। ପିଲାମାନେ ପ୍ରଶ୍ନ ଦେଖ, ପ୍ରଶ୍ନ କ'ଣ ଦେଇଛି? କ୍ଷୀରବାଲା ପ୍ରତିଦିନ ଗୋବିନ୍ଦ ବାବୁଙ୍କ ଘରେ 1 250 ମିଲି କ୍ଷୀର ଦିଏ, କିନ୍ତୁ ସେଦିନ କ'ଣ କରିଛି? 650 ମିଲି କମ୍ କ୍ଷୀର ଦେଇଛି। ତା ଅର୍ଥ ସେଦିନ କେତେ କ୍ଷୀର ଦେଇଛି? କ'ଣ କରିବା? ବିୟୋଗ କରିଦେବା। 1 250 ମିଲିରୁ 650 ମିଲି ବିୟୋଗ କରିଦେବା। 1 250 ମିଲିରୁ 650 ମିଲି ବିୟୋଗ କରିବା। 0 0 ଫୁଟିଲେ କେତେ? 0। 5 5 ଫୁଟିଲେ 0। 2ରୁ 6 ବିୟୋଗ କରିବ, 1 2 ଧନ ହେଲା କେତେ? 12। 12ରୁ 6 ଗଲେ କେତେ? 6। କେତେ ହେଲା? 600 ମିଲି। ଏଠି କେତେ? 0 ଅଛି, 0 ଲି, ତେଣୁ 0ରେ ଲେଖିବା ନାହିଁ। କେତେ ହେଲା? 600 ମିଲି। ଅପସନ୍ ଅଛି କି? ଅପସନ୍ ଏ ଦେଉଛି, ଅପସନ୍ ଏ ହେଇଛି ଠିକ୍ ଉତ୍ତର, 600 ମିଲି। 21 ପ୍ରଶ୍ନ, 2008 ମସିହା ଅପ୍ରିଲ ମାସର ପ୍ରଥମ ଗୁରୁବାର 3 ତାରିଖରେ ପଡ଼ିଥିଲା। ସେହି ମାସର ଶେଷ ଶୁକ୍ରବାରଟି କେତେ ତାରିଖରେ ପଡ଼ିଥିଲା? ଅପସନ୍ ଏ ଦେଇଛି 23 ତାରିଖ, ଅପସନ୍ ବି ଦେଇଛି 24 ତାରିଖ, ଅପସନ୍ ସି ଦେଇଛି 25 ତାରିଖ, ଅପସନ୍ ଡି ଦେଇଛି 26 ତାରିଖ। ପିଲାମାନେ ଦେଖ, ପ୍ରଥମ ଗୁରୁବାର କେତେ ତାରିଖ ପଡ଼ୁଛି? 3 ତାରିଖ ପଡ଼ୁଛି। ଆମର ଶେଷ ଶୁକ୍ରବାର ବାହାର କରିବା। ପ୍ରଥମ ଗୁରୁବାର 3 ତାରିଖରେ ପଡ଼ିଲେ ଦ୍ୱିତୀୟ ଗୁରୁବାର କ'ଣ କରିବା? 3ରେ 7 ଯୋଗ କରିଦେବା, 10 ତାରିଖ ପଡ଼ିବ। ତୃତୀୟ ଗୁରୁବାର ତାର 7 ଯୋଗ କରିବା, କେତେ ହେଲା? 17 ତାରିଖରେ ପଡ଼ିଲା। ଚତୁର୍ଥ ଗୁରୁବାର 17ରେ 7 ଯୋଗ କରିଦେବା, କେତେ? 7 7 14, 4 1 1, 24 ତାରିଖ ପଡ଼ୁଛି। ଚତୁର୍ଥ ଗୁରୁବାର 24 ତାରିଖ ପଡ଼ୁଛି। ଆମର ଶୁକ୍ରବାର ଦରକାର, କେତେ ହେବ? 24 ଯୁକ୍ତ 1 କେତେ ହେଲା? 25 ତାରିଖରେ ପଡ଼ିଯିବ। ତେଣୁ ଶେଷ ଶୁକ୍ରବାରଟି ଆମର 25 ତାରିଖରେ ପଡ଼ିବ। 22 ନମ୍ବର ପ୍ରଶ୍ନ, 5ଟି 2 ଟଙ୍କିଆ ନୋଟ୍ ସହ କେତୋଟି 10 ଟଙ୍କିଆ ନୋଟ୍ ମିଶିଲେ 100 ଟଙ୍କା ହେବ? ଅପସନ୍ ଏ ଦେଇଛି 7ଟି, ଅପସନ୍ ବି ଦେଇଛି 8ଟି, ଅପସନ୍ ସି ଦେଇଛି 9ଟି ଏବଂ ଅପସନ୍ ଡି ଦେଇଛି 10ଟି। କ'ଣ ପିଲାମାନେ ପ୍ରଶ୍ନ ଦେଇଛି? 5ଟି 2 ଟଙ୍କିଆ ନୋଟ୍, ତା ଅର୍ଥ 5ଟି 2 ଟଙ୍କିଆ ନୋଟ୍ ମାନେ କେତେ? 5 ଦିନେ 10 ଟଙ୍କା ସହ କେତୋଟି 10 ଟଙ୍କିଆ ନୋଟ୍ ମିଶିଲେ 100 ଟଙ୍କା ହେବ? ତା ଅର୍ଥ ଆମର ପାଖରେ କେତେ ଟଙ୍କା ଅଛି? 10 ଟଙ୍କା ଅଛି। ଆମର 100 ଟଙ୍କା ଦରକାର, ତା ଅର୍ଥ 100ରୁ 10 ପଡ଼ିଦେଲେ କେତେ ଟଙ୍କା ଆବଶ୍ୟକ ହେବ? 90 ଟଙ୍କା। ତେଣୁ କେତୋଟି 10 ଟଙ୍କା ହେଲେ 90 ଟଙ୍କା ହେବ? ତା ଅର୍ଥ 90ରେ ଆମେ 10 ହରିଦେବା, 10 ନୁହଁ 90, କେତେ ଉତ୍ତର ବାହାରିଲା? 9ଟି। ଅପସନ୍ ସି ଦେଇଛି 9ଟି, ଅପସନ୍ ସି ହେଉଛି ଠିକ୍ ଉତ୍ତର। 23 ପ୍ରଶ୍ନ, ମିତା ପାଖରେ 55 ଟଙ୍କା 50 ପଇସା ଅଛି, ସୀତା ପାଖରେ ତା'ଠାରୁ 7 ଟଙ୍କା 20 ପଇସା କମ୍ ଅଛି, ତେବେ ଦୁଇ ଜଣ ପାଖରେ ମୋଟ କେତେ ଟଙ୍କା ଅଛି? ଅପସନ୍ ଏ ଦେଇଛି 100 ଟଙ୍କା 80 ପଇସା, ଅପସନ୍ ବି ଦେଇଛି 102 ଟଙ୍କା 80 ପଇସା, ଅପସନ୍ ସି ଦେଇଛି 103 ଟଙ୍କା 80 ପଇସା, ଅପସନ୍ ଡି ଦେଇଛି 105 ଟଙ୍କା 80 ପଇସା। ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ମିତା ପାଖରେ 55 ଟଙ୍କା 50 ପଇସା ଅଛି, ସୀତା ପାଖରେ ତା'ଠାରୁ 7 ଟଙ୍କା 20 ପଇସା କମ୍ ଅଛି, ତେବେ ସୀତା ପାଖରେ କେତେ ଟଙ୍କା ଅଛି? କ'ଣ କରିବା? 55 ଟଙ୍କା 50 ପଇସାରୁ 7 ଟଙ୍କା 20 ପଇସା ବିୟୋଗ କରିଦେବା। 55 ଟଙ୍କା 50 ପଇସା ରୁ 7 ଟଙ୍କା 20 ପଇସା ବିୟୋଗ କରିଦେବା, କେତେ ହେବ? 0କୁ 0, 5 2 ଗଲେ 3। ଏଠି ହେଲା 5ରୁ 7 ବିୟୋଗ କରି ହେବନି, 1 2 ହେଲା 15, 15 7 ହେଲେ 8, 4 4 କେତେ ହେଲା? 48 ଟଙ୍କା 30 ପଇସା। ଏଇଠି କ'ଣ ଦେଇଛି? 2 ଜଣ ପାଖରେ ମୋଟ କେତେ ଟଙ୍କା ଅଛି? ଆମେ ବର୍ତ୍ତମାନ କେତେ ପାଇଲେ? 48 ଟଙ୍କା 50 ପଇସା କାହା ପାଖରେ ଅଛି? ସୀତା ପାଖରେ ଅଛି। ମିତା ପାଖରେ କେତେ ଅଛି? ମିତା ପାଖରେ ଅଛି 55 ଟଙ୍କା 50 ପଇସା। ତେବେ 2 ଜଣ ପାଖରେ ମୋଟ ଟଙ୍କା ଅଛି, କ'ଣ କରିବା? ଯୋଗ କରିଦେବା। 48 ଟଙ୍କା 30 ପଇସାରେ 55 ଟଙ୍କା 50 ପଇସା ଆମେ ଯୋଗ କରିଦେବା। 48 ଟଙ୍କା 30 ପଇସା ଯୁକ୍ତ 55 ଟଙ୍କା 50 ପଇସା ଯୋଗ କଲେ ପିଲାମାନେ କେତେ ହେବ ଦେଖ। 0କୁ 0, 5 3 ମିଶିଲେ 8, 8 5 13, 3 ଲକ୍ଷ ହେଲା 1, 5 4 9 1 10, କେତେ ହେଲା? 103 ଟଙ୍କା 80 ପଇସା। ଅପସନ୍ ଅଛି କି? ଅପସନ୍ ସି ହେଲା ଠିକ୍ ଉତ୍ତର, 103 ଟଙ୍କା 80 ପଇସା। 24 ନମ୍ବର ପ୍ରଶ୍ନ, ତୁମ ଅଞ୍ଚଳରେ ସକାଳେ 1 ଘଣ୍ଟା 30 ମିନିଟ୍ ଓ ରାତିରେ 2 ଘଣ୍ଟା 27 ମିନିଟ୍ ବିଦ୍ୟୁତ୍ କାଟ ହୁଏ। ଦିନକୁ ମୋଟ କେତେ ସମୟ ବିଦ୍ୟୁତ୍ କାଟ ହୁଏ? ଅପସନ୍ ଏ ଦେଇଛି 3 ଘଣ୍ଟା 45 ମିନିଟ୍, ଅପସନ୍ ବି ଦେଇଛି 3 ଘଣ୍ଟା 27 ମିନିଟ୍, ଅପସନ୍ ସି ଦେଇଛି 3 ଘଣ୍ଟା 57 ମିନିଟ୍ ଏବଂ ଅପସନ୍ ଡି ଦେଇଛି 3 ଘଣ୍ଟା 25 ମିନିଟ୍। ଦେଖ ପିଲାମାନେ କ'ଣ ପ୍ରଶ୍ନ ଦେଇଛି? ସକାଳେ 1 ଘଣ୍ଟା 30 ମିନିଟ୍ ବିଦ୍ୟୁତ୍ କାଟ ହେଉଛି ଏବଂ ରାତିରେ ମଧ୍ୟ 2 ଘଣ୍ଟା 27 ମିନିଟ୍ ବିଦ୍ୟୁତ୍ କାଟ ହେଉଛି। ତେବେ ମୋଟ କେତେ ସମୟ ବିଦ୍ୟୁତ୍ କାଟ ହେବ? ତା ଅର୍ଥ ଆମେ କ'ଣ କରିବା? ଯୋଗ କରିଦେବା। 1 ଘଣ୍ଟା 30 ମିନିଟ୍ 2 ଘଣ୍ଟା 27 ମିନିଟ୍ ଯୋଗ କରିଦେବା। 1 ଘଣ୍ଟା 30 ମିନିଟ୍ରେ 2 ଘଣ୍ଟା 27 ମିନିଟ୍ ଯୋଗ କରିବା, କେତେ ହେଲା? 7କୁ 7, 3 2 5କୁ 5, 2 1 3, ତେଣୁ କେତେ ହେଲା? 3 ଘଣ୍ଟା 57 ମିନିଟ୍। ଅପସନ୍ ଅଛି କି? ଅପସନ୍ ସି ହେଉଛି ଠିକ୍ ଉତ୍ତର, 3 ଘଣ୍ଟା 57 ମିନିଟ୍। 25 ନମ୍ବର ପ୍ରଶ୍ନ, ଗୋଟିଏ ଘଡ଼ିରେ ଘଣ୍ଟା ଘଣ୍ଟା 6 ଓ 7 ମଝିରେ ଓ ମିନିଟ୍ ଘଣ୍ଟା 8 ଉପରେ ଥିବାବେଳେ ପଢ଼ିବାକୁ ବସିଲା ଏବଂ ଘଣ୍ଟା ଘଣ୍ଟା 9 ଓ 10 ମଝିରେ ଓ ମିନିଟ୍ ଘଣ୍ଟା 9 ଉପରେ ଥିବାବେଳେ ପାଠପଢ଼ା ବନ୍ଦ କଲା। ତେବେ କେତେ ସମୟ ପାଠ ପଢ଼ିଲା? ଅପସନ୍ ଏ ଦେଇଛି 3 ଘଣ୍ଟା 5 ମିନିଟ୍, ଅପସନ୍ ବି ଦେଇଛି 3 ଘଣ୍ଟା 20 ମିନିଟ୍, ଅପସନ୍ ସି ଦେଇଛି 3 ଘଣ୍ଟା 10 ମିନିଟ୍ ଏବଂ ଅପସନ୍ ଡି ଦେଇଛି 3 ଘଣ୍ଟା 15 ମିନିଟ୍। ପିଲାମାନେ ଦେଖ, କେତେବେଳେ ପାଠପଢ଼ା ଆରମ୍ଭ କେତେବେଳେ କଲା? ଘଣ୍ଟା ଘଣ୍ଟା 6 ଓ 7 ମଝିରେ, ମିନିଟ୍ ଘଣ୍ଟା 8 ଉପରେ। ତାର କେତେଟା ସମୟ? 6ଟା 40 ମିନିଟ୍, 6ଟା 40 ମିନିଟ୍। ଆଉ ପାଠପଢ଼ା କେତେବେଳେ ବନ୍ଦ କଲା? ଘଣ୍ଟା ଘଣ୍ଟା 9 ଓ 10 ମଝିରେ, ମିନିଟ୍ ଘଣ୍ଟା 9 ଉପରେ। ତା ଅର୍ଥ 9ଟା 45 ମିନିଟ୍, 9ଟା 45 ମିନିଟ୍ରେ ପାଠପଢ଼ା ବନ୍ଦ କଲା। କେତେ ସମୟ ସେ ପାଠ ପଢ଼ିଲା? ତା ଅର୍ଥ 9 ଘଣ୍ଟା 45 ମିନିଟ୍ରୁ 6 ଘଣ୍ଟା 40 ମିନିଟ୍ ବିୟୋଗ କରିଦେବା, କେତେ ହେବ? 3 ଘଣ୍ଟା 5 ମିନିଟ୍। ଅପସନ୍ ଅଛି କି? ଅପସନ୍ ଏ ଦେଉଛି 3 ଘଣ୍ଟା 5 ମିନିଟ୍ ହେଉଛି ଠିକ୍ ଉତ୍ତର।